ନମସ୍କାର ମୋର ପ୍ରିୟ ବନ୍ଧୁ ମାନେ, ଆଜି ମୁଁ ଏଇ କିଛି କହିବାକୁ ଚାହୁଁଛି ଆଉ ମୋର ଏ କଥାକୁ ସମସ୍ତେ ଧ୍ୟାନ ସେ ଶୁଣନ୍ତୁ ଏବଂ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଏ ଚ୍ୟାନେଲ୍କୁ ଅଧାରୁ କେହି କାଟିବେ ନାହିଁ। ସମସ୍ତେ ମୋ ଚ୍ୟାନେଲ୍କୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜି ମୁଁ କିଛି ଭଗବାନଙ୍କ ଉପରେ କହିବାକୁ ଯାଉଛି, ଟିକେ ଶୁଣନ୍ତୁ। ପ୍ରଭୁ ଈଶ୍ୱର ହେଉଛନ୍ତି ଆମର ସର୍ବଶ୍ରେଷ୍ଠ, ଯାହାକୁ ଆମେ ଯୁଗ ଯୁଗ ଧରି ମାନିଥାଉ। ତେଣୁକରି ଆମେ ପ୍ରତ୍ୟହ ସକାଳୁ ଉଠି ଶଯ୍ୟା ତ୍ୟାଗ ବେଳେ ପ୍ରଥମେ ଆମେ ଠାକୁରଙ୍କୁ ଟିକେ ସ୍ମରଣ କରି କହିବା, ତାଙ୍କ ନାମ ଧରି ଟିକେ ସ୍ମରଣ କରି କହିବା, ଓଁ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନ। ଏତିକି କହି ଶଯ୍ୟା ତ୍ୟାଗ କଲେ ମନ ପ୍ରଫୁଲ୍ଲ ରହେ ଏବଂ ଦେହ ଆରୋଗ୍ୟ ରହିବ। ଆଉ ତାପରେ ଦିନରେ ଉଠିକି ସକାଳୁ ଦାନ୍ତ ଘଷି ଗାଧୋଇ ଠାକୁର ପୂଜା ଟିକେ କରି, ପିତାମାତାଙ୍କ ସେବା ଟିକେ କରି, ଆଉ ପିତାମାତାଙ୍କ ସେବା କରି ଏଇଟା ହେଉଛି ଜୀବନର ମୁଖ୍ୟ କଥା। ଆଉ ମୁଁ ମଧ୍ୟ ସକାଳୁ ଉଠି ପ୍ରତ୍ୟେକ ଦିନ ପିତାମାତାଙ୍କ ସେବା ଟିକେ କରେ। ବାପାଙ୍କୁ ମୁଁ ଟିକେ ମୋଡ଼ି ଦିଏ ଆଉ ତାପରେ ମୁଁ ମୋ ନିତ୍ୟକର୍ମ ସାରି ଠାକୁର ପୂଜା ଟିକେ କରେ। ଠାକୁର ପୂଜା କରିସାରିଲା ପରେ ମୋତେ ଏତେ ଆନନ୍ଦ ଲାଗେ ଯେ କହିଲେ ନ ସରେ। ଆଉ ମୁଁ ବି ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଆଉ ମୁଁ ମଧ୍ୟ ଆପଣମାନଙ୍କୁ କିଛି କହୁଛି ଯେ ଆପଣମାନେ ସକାଳୁ ଉଠି ନିତ୍ୟକର୍ମ ସାରି ଠାକୁରଙ୍କ ସେବା କରିବେ, କିଛି ନ ଖାଇ ଠାକୁରଙ୍କ ସେବା ଟିକେ କରିବେ। ଆଉ ଠାକୁରଙ୍କ ସେବା କଲେ ଠାକୁରଙ୍କୁ କିଛି ଅର୍ପଣ କରି, ଆଉ ମଧ୍ୟ ଗୋଟେ କଥା ସବୁବେଳେ ପାଇଁ ମନେ ରଖିବେ, ଯଦି ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ବି ନିତ୍ୟକର୍ମ ସାରିକି ଠାକୁରଙ୍କ ଆରାଧନା କରିବେ, ସେଇଟା ବି ସମସ୍ତଙ୍କ ପାଇଁ ମଙ୍ଗଳକାର ହେବ ଆଉ ପରିବାର ମଙ୍ଗଳ ହେବ। ବ୍ରହ୍ମ ମୁହୂର୍ତ୍ତ ସମୟ 4ଟାରୁ 4:30 ଭିତରେ ଉଠି ନିଜର ନିତ୍ୟକର୍ମ ସାରି ପ୍ରଭୁଙ୍କ ସେବାରେ ଟିକେ ଲାଗି ପଡ଼ିବେ। ଆଉ ତାଙ୍କ ସେବା ସରିଲା ପରେ ଯାହା କିଛି ଜଳଖିଆ ଏକା ଖାଇକି ତାପରେ ନିଜ କର୍ମରେ ଆଗେଇ ଯିବେ। ଦେଖିବେ ସେଦିନ ଦିନଟା କେତେ ଆପଣଙ୍କୁ ଶାନ୍ତି ମିଳିବ ଆଉ ଆପଣଙ୍କ ପାଇଁ ଦିନଟି କେତେ ଶୁଭମୟ ହେବ। ଆଉ କରିକି ଥରେ ଦେଖନ୍ତୁ, ତାପରେ କହିବେ ଆପଣଙ୍କର କେତେ ଜୀବନ। ଆଉ ଭଗବାନଙ୍କୁ ସଦା ସର୍ବଦା ସ୍ମରଣ କରିକି ସବୁ କାର୍ଯ୍ୟ କରିବେ ଆଉ ଭଗବାନଙ୍କୁ ଡାକିବେ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ସୁହାଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଚତୁର୍ଦ୍ଧାନଗମ୍ୟଂ ବନ୍ଦେ ବିଷ୍ଣୁ ଭବୈରଂ ସର୍ବଲୋକୈକନାଥଂ। ଜଗନ୍ନାଥାୟ ନମସ୍ତେ, ଜଗନ୍ନାଥାୟ ନମଃ ନମଃ। ଏତିକି କହିକି ମୁଁ